ଆମର ଆଜି ଇଲିଶି ମାଛ ଆସିଥିଲା। ତାକୁ କ'ଣ କରିବି ଭାବିକି ମୁଁ ଭାବିଲି ଆଜି ତାକୁ ଦେଖିଦେଇକି ଭାବିଲି ଆଜି ତାକୁ ଭାପରେ ଲେମ୍ବୁ ଦେଇକି ସିଝେଇକି କରିବି। କାହିଁକିନା ତେଲ ମସଲା ସବୁବେଳେ ଖାଇଲେ ଭଲ ନୁହେଁ। ସେଇଥିପାଇଁ ମାଛରେ ବେଶୀ ତେଲ ମସଲା ଦେଇକି ଝୋଳ କରିବା ଅପେକ୍ଷା ଭାବିଲି ଆଜି ତାକୁ ଭାପରେ କରିମି। ତାକୁ କଟା ହେଇକି ଆସିଥିଲା। ମୁଁ ତାକୁ ଖାଲି ଧୋଇକି ପରିଷ୍କାର କରିଦେଲି। ତାପରେ କଢ଼ା ବସେଇଲି। କଢ଼ାରେ ସବୁ ମାଛରେ ତେଲ ଲେମ୍ବୁ ଚିପୁଡ଼ି ଦେଲି, ମସଲା ଗୋଳେଇ ଦେଲି। ତାପରେ ଗ୍ୟାସରେ କରେଇ ବସେଇଲି। କରେଇରେ ତେଲ ଦେଇଦେଲି। ତାପରେ ସବୁ ମସଲା ସହିତ ମାଛ ଗୁଳାକୁ ପକାଇଦେଲି। ତାପରେ ଲେମ୍ବୁ ଚିପୁଡ଼ି ଦେଲି, କଞ୍ଚା ଲଙ୍କା ଦୁଇଟା ଫାଳ କରି ପକାଇଦେଲି, ଧନିଆ ପତ୍ର ପକାଇଦେଲି, ଘୋଡ଼େଇ ଦେଲି। କିଛି ସମୟ ପରେ ଦେଖିଲା ବେଳକୁ ମାଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଟିକେ ପାଣି ଜୁକୁଜୁକୁ ହେଉଛି ଯେ ଖାଇବାକୁ ଭାତ ସହିତ ଖାଇବାକୁ ଭଲ ଲାଗିବ। ବାସ୍ ତାପରେ ଓହ୍ଲେଇ ଦେଲି। ଆଉ ଟିକେ ଧନିଆ ପତ୍ର ତା ଉପରେ ପକାଇଦେଲି। ହେଇଗଲା ଭାପ ଇଲିଶି।